नमस्कार दर्शक बंधु, रेखास किचन को फोन तेरे स्वागत। आज मु आपन मान सहित शेयर करी देसी कौ माछ झोल। ए देसी कौ माछ झोल बनया पई मु एटी देसी फ्रेश फ्रेश कौ माछ नै जे छी। आपन माने देखि पारु दिबे, आज आमे सिखिबा गां स्टाइल ले किपरि देसी कौ माछ झोल करंती। ए देखंतु मु एटी माछ गुडी को भला बाछि धोई नै जे छी। ଏବେ ଚାଲନ୍ତୁ ଏହାକୁ ମ୍ୟାରିନେଟ୍ କରିନେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମାଛ ଗୁଡ଼ିକ ତ ହଳଦୀ ଲୁଣରେ ମ୍ୟାରିନେଟ୍ କରିନେଲେ, ଏବେ ଏହାକୁ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ ଏଇଠାରେ ମୁଁ ଗୋଟେ ଗ୍ରାଇଣ୍ଡିଂ ଜାର୍ ନେଇଯାଇଛି। ଏଇଠି ଦେଖନ୍ତୁ ଧନିଆକୁ ମୁଁ ଆଗରୁ ଭିଜେଇକି ନେଇଯାଇଥିଲି, ଗୋଟେ ଚାମଚ ଧନିଆ ନେଇଛି। ଏଇଠି ସୋରିଷ ଦେଇଦେବା, ଜିରା ଦେଇଦେବା, ଏଠି ରାଗ, ଶୁଖିଲା ଲଙ୍କା ମୁଁ 3ଟି ନେଇଛି, ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ଏବେ ସେଥିରେ ରସୁଣ ସବୁ ଦେଇଦେବା, କଟା ପିଆଜ ଦେଇଦେବା, କଟା ପିଆଜ ଅଧା ଦେବା, ଆଉ ଅଧା ପଛରେ ୟୁଜ୍ କରିବା। ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା କୋଉ ମାଛକୁ ନେଇଯିବା ଭାଜିବା ପାଇଁ। ସେଥିପାଇଁ ପ୍ୟାନ୍ଟିକୁ ମୁଁ ଗରମ କରିନେଇଛି। ଗରମ ହୋଇଗଲେ ସେଥିରେ ସୋରିଷ ତେଲ ମୁଁ ଦେଇଦେଉଛି। ମାଛ ଭଜାଟା ସୋରିଷ ତେଲରେ କଲେ ଭଲ ଲାଗେ। ଦେଖନ୍ତୁ ତେଲ ଗରମ ହୋଇଗଲେ ଏବେ କୋଉ ମାଛ ଗୁଡ଼ିକୁ ଦେଇଦେବା ଗରମ ତେଲରେ। ଧୀରେ ଧୀରେ ଦେବେ, ନଚେତ୍ ତେଲ ହାତରେ ଲାଗିଯିବ। ଦେଖନ୍ତୁ ମୁଁ ସବୁ କୋଉ ମାଛ ଗୁଡ଼ିକ ଦେଇଦେଇଛି। କୋଉ ମାଛ ତ ଗୋଟେ ସାଇଡ୍ ହୋଇଗଲାଣି, ଏଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବରେ ଭାଜି ନେବା। ଏଇ ଦେଖନ୍ତୁ ମାଛ ଗୁଡ଼ିକ ଭଲ ଭାବରେ ଭାଜି ଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କୋଉ ମାଛ ଭଜା ତ ବିଲକୁଲ ରେଡ଼ି ହୋଇଗଲା। ପ୍ୟାନ୍ରେ ତ ତେଲ ଅଛି, ଆଉ ତେଲ ଦେବା ଦରକାର ନାହିଁ। ଏଇଠି ଦେଖନ୍ତୁ ଏଭଳି ଭାବରେ ମୁଁ ଆଳୁକୁ ଚୋପା ଛଡ଼ାଇ ଲମ୍ବା ଲମ୍ବା କାଟି ନେଇଛି। ଏବେ ସେ ଆଳୁ ଗୁଡ଼ିକୁ ଗରମ ତେଲକୁ ଦେଇଦେବା। ଦେଖନ୍ତୁ ଏଭଳି ଭାବରେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ ଗୋଟେ ସାଇଡ଼୍ ତ ହୋଇଗଲାଣି, ଆର ସାଇଡ୍ ମଧ୍ୟ ଓଲଟେଇ ନେବା। ଏଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭାଜି ନେବା। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ ରେଡ଼ି ହେଇଗଲା ଆଳୁ ଗୁଡ଼ିକ। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଡ଼େଇଟି ଗରମ କରି ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେବା। ଏହାକୁ ଏବେ ଭାଜି ନେବା ଗରମ ତେଲରେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ପିଆଜ ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ ପିଆଜ ତ ଆମର ହୋଇଗଲା। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ 1/2 ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଟିକେ ମସଲାକୁ କଷି ନେବା, ବେଶୀ କଷିବେ ନାହିଁ, ସୋରିଷ ମସଲାଟା ପିତା ହୋଇଯିବ। ଦେଖନ୍ତୁ ମସଲା ତ ଆମର ହୋଇଗଲାଣି। ଏବେ ଭାଜିକି ରଖିଥିବା ଆଳୁଟିକୁ ଦେଇଦେବା, ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଟିକେ କଭର୍ କରିନେବା 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 2-3 ମିନିଟ୍ ଆମର ହୋଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମସଲା ସହିତ ଆଳୁ ତ ଭଲ ଭାବରେ କଷି ହୋଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା, ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଦେଖନ୍ତୁ ଗୋଳେଇ ନେବା, ଆଉ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି ଏଥିରେ। ଏହିପରି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ଏହାକୁ ଏବେ କଭର୍ କରିନେବା 5-6 ମିନିଟ୍ ପାଇଁ। ଚାଲନ୍ତୁ ଦେଖିନେବା, ଦେଖନ୍ତୁ ଭଲ ଭାବରେ ତ ମସଲା ସହିତ ଆଳୁ ଆମର ଫୁଟି ଯାଇଛି। ଦେଖନ୍ତୁ ଏବେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ ଖଣ୍ଡେ ଆମ୍ବୁଲ ମୁଁ ଦେଇଛି। ଦେଶୀ କଉ ମାଛରେ ଆମ୍ବୁଲ ପକାଇଲେ ବହୁତ ଭଲ ଲାଗେ। ମୋ ବୋଉ ଆମ ଘରେ ଦେଶୀ କଉ ମାଛରେ ଆମ୍ବୁଲ ପକାଏ। ମୁଁ ଏଇ ରେସିପିଟି ମୋ ବୋଉ ଯେପରି କରେ ସେଇଭଳି ଭାବରେ କରିଛି। ଦେଖନ୍ତୁ ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ କଭର୍ କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ।
देखंतु 5 मिनिट हमर हे जाईची एबे चलंतु कवर काडी देखि नबा देखंतु माछ गुड़ का भला बरे सिती जाईची धीरे धीरे गोळेबे नाचो माछ गुड़ का भांगी दिबो देखंतु बिल्कुल रेडी गेला गैस को ऑफ कर नबा एबे सेतरे काटि के रखतिबा धनिया पत्तर दे टिके गार्निशिंग कर नबा एथरो हमर रेडी हे गेला गां स्टाइल रे देसी को माछ झोळ या को आपण माने गरम भात रे खाइबा पई दे परिबे देखंतु କେଉଁ ମାଛ ତରକାରୀ କିପରି କରିବେ ଏହା ତ ଆପଣମାନେ ଜାଣିଲେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଆପଣମାନେ ଜାଣିପାରିବେ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ ନିଶ୍ଚୟ କରିବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ରହିଲି ନମସ୍କାର।